ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱାରିକା ନଗରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଜଧାନୀ। ଏଠାରେ ଥିବା ଦ୍ୱାରିକାଧୀଶ ମନ୍ଦିର ଜଗତ ପ୍ରସିଦ୍ଧ। ଦ୍ୱାରିକାଧୀଶଙ୍କ ଭବ୍ୟ ମୂର୍ତ୍ତି ଭକ୍ତମାନଙ୍କର ହୃଦୟକୁ ମୋହିତ କରିଦିଏ। ଆଜି ଆମେ ଜାଣିବା ଦ୍ୱାରିକା ନଗରୀର ବିଭିନ୍ନ ପ୍ରକାର ତଥ୍ୟ। ଦ୍ୱାରିକା ନଗରୀ ଆମର ଚାରୋଟି ତୀର୍ଥସ୍ଥାନ ମଧ୍ୟରୁ ଏହା ଏକ ଗୋଟିଏ ତୀର୍ଥସ୍ଥାନ। ଆଜି ଆମର ଏଇ ଭିଡ଼ିଓରେ ଦେଖିବା ଦ୍ୱାରିକାର ଅର୍ଥ କ'ଣ, କାହିଁକି ଦ୍ୱାରିକା ନଗରୀ ସ୍ଥାପନ କରାଗଲା, ଏହାର ପୌରାଣିକ କାହାଣୀ କ'ଣ, ସର୍ବଶେଷରେ ରହସ୍ୟମୟୀ ଦ୍ୱାରିକା ନଗରୀର ତଥ୍ୟ ଆମେ ଜାଣିବା। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ରହସ୍ୟମୟୀ ଦ୍ୱାରିକା ନଗରୀ। ତ ଦ୍ୱାରିକାଧୀଶ ମନ୍ଦିର ଏହାର ପରିଚୟକୁ ଦ୍ୱିଗୁଣିତ କରେ। ମନ୍ଦିରର କଳା ସ୍ଥାପତ୍ୟ, ସୁଉଚ୍ଚ ସ୍ତମ୍ଭ ସାରା ଭାରତକୁ ଚମତ୍କୃତ କରିଦିଏ। ଦ୍ୱାରିକାଧୀଶଙ୍କ ସୁନ୍ଦର କମନୀୟ ରୂପ ମାଧୁରୀ ଭକ୍ତମାନଙ୍କ ମାନସ ପଟରେ ବିରାଜମାନ ହୁଏ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭବ୍ୟ ମୂର୍ତ୍ତିକୁ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଏ। ନାନା ଅଳଙ୍କାରରେ ସଜ୍ଜିତ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଜାଧିରାଜ ବେଶ ଭକ୍ତଙ୍କୁ ମୋହିତ କରିଦିଏ। ଏହା ଭାରତର ଗୁଜୁରାଟ ରାଜ୍ୟରେ ଆରବ ସାଗର ଓ ଗୋମତୀ ନଦୀ ତଟରେ ଅବସ୍ଥିତ। ଏହା 5000 ବର୍ଷ ତଳର ପ୍ରାଚୀନ ନଗରୀ। ଭଗବାନ ଶ୍ରୀକୃଷ୍ଣ ଏହି ନଗରୀ ନିର୍ମାଣ କରାଇଥିଲେ। ଏହାର ପୌରାଣିକ ନାମ କୁଶସ୍ଥଳୀ। ଚାରୋଟି ତୀର୍ଥସ୍ଥାନ ଭିତରୁ ଦ୍ୱାରିକା ଏକ ତୀର୍ଥସ୍ଥାନ। ସପ୍ତମ ପୁରୀ ଭିତରୁ ଦ୍ୱାରିକା ପୁରୀ ଅନ୍ୟତମ। କୁଶସ୍ଥଳୀକୁ ଶ୍ରୀକୃଷ୍ଣ ପରିବର୍ତ୍ତନ କରି ଏହାର ନାମ ଦ୍ୱାରିକା ରଖିଥିଲେ। ଦ୍ୱାରିକାର ଅର୍ଥ ହେଲା ମୋକ୍ଷ ଦ୍ୱାର। ଯେଉଁ ଜାଗାରେ ଶ୍ରୀକୃଷ୍ଣ ହରିଗୃହ ନିର୍ମାଣ କରିଥିଲେ, ବର୍ତ୍ତମାନ ଏହା ଦ୍ୱାରିକାଧୀଶ ମନ୍ଦିର ରୂପେ ପରିଚିତ। ଏହି ମନ୍ଦିରକୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଦ୍ୱାରିକା ପ୍ରଭୁ ଶ୍ରୀକୃଷ୍ଣ ଭେଟ ଦ୍ୱାରିକାରେ ନିଜ ପରିବାର ସହ ବସବାସ କରୁଥିଲେ। ସେ 36 ବର୍ଷ ଧରି ରାଜତ୍ୱ କରିଥିଲେ। ଏହା ଏକ ଆଧ୍ୟାତ୍ମିକ ସ୍ଥାନ। ଏହାକୁ ଦେବଭୂମି ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ଏହାର ପୌରାଣିକ କଥା କ'ଣ। ଶ୍ରୀକୃଷ୍ଣ କଂସକୁ ବଧ କଲା ପରେ କଂସର ଶ୍ୱଶୁର ଜରାସନ୍ଧ ପ୍ରତିଶୋଧ ପରାୟଣ ହୋଇ ବାରମ୍ବାର, ଏପରିକି 16 ଥର ପ୍ରଭୁଙ୍କ ନଗରୀ ମଥୁରା ଉପରେ ଆକ୍ରମଣ କଲା ଓ ବାରମ୍ବାର ପରାସ୍ତ ହେଉଥିଲା। ବଧ କଲା ପରେ କଂସର ଶ୍ୱଶୁର ଜରାସନ୍ଧ ପ୍ରତିଶୋଧ ପରାୟଣ ହୋଇ ବାରମ୍ବାର, ଏପରିକି 16 ଥର ପ୍ରଭୁଙ୍କ ନଗରୀ ମଥୁରା ଉପରେ ଆକ୍ରମଣ କଲା ଓ ବାରମ୍ବାର ପରାସ୍ତ ହେଉଥିଲା। ବିଭିନ୍ନ ଦେଶର ରାଜା ପ୍ରଜାମାନଙ୍କର ବ୍ୟସ୍ତତା ଦେଖି ଶ୍ରୀକୃଷ୍ଣ ମଥୁରାରୁ ସମୁଦ୍ର ଭୂଖଣ୍ଡରେ ଦ୍ୱାରିକା ନଗରୀ ସ୍ଥାପନ କରିଥିଲେ। ବିଶ୍ୱକର୍ମା ଏହି ଭବ୍ୟ ସୁନ୍ଦର ପ୍ରାସାଦ ନିର୍ମାଣ କରିଥିଲେ। ଶାନ୍ତି ଓ ସୁଖମୟ ପରିବେଶ ଭିତରେ ଶ୍ରୀକୃଷ୍ଣ ରାଜ୍ୟ ଶାସନ କରୁଥିଲେ। ଶ୍ରୀକୃଷ୍ଣଙ୍କର ବଂଶ ଧ୍ୱଂସ ହେବାର ମୁଖ୍ୟ କାରଣ ହେଲେ ଗାନ୍ଧାରୀ। ମହାଭାରତ ଯୁଦ୍ଧରେ ଗାନ୍ଧାରୀଙ୍କର ଶତପୁତ୍ରଙ୍କ ମୃତ୍ୟୁ ଘଟିଥିଲା। ବ୍ୟଥିତା ଦୁଃଖିତା ଗାନ୍ଧାରୀ କୃଷ୍ଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଓ ସେ କହିଥିଲେ, "ମୋର ଯେପରି ତୁମ ଯୋଗୁଁ ବଂଶ ଧ୍ୱଂସ ହେଲା, ସେହିପରି ତୁମର ମଧ୍ୟ ଧ୍ୱଂସ ପାଇଯିବ।" ଗାନ୍ଧାରୀଙ୍କ ଅଭିଶାପ ସତ୍ୟରେ ପରିଣତ ହେଲା। ଲୀଳାମୟ ପ୍ରଭୁଙ୍କର ମୃତ୍ୟୁର ସତ୍ୟତା। ଶ୍ରୀକୃଷ୍ଣ ଥରେ ପିପଳି ଗଛ ମୂଳରେ ଧ୍ୟାନରତ ଥିଲେ। ପ୍ରଭୁଙ୍କର କୋମଳ ସୁନ୍ଦର ପଦଯୁଗଳକୁ ହରିଣର କାନ ମନେକରି ଜରାଶବର ଶରବିଦ୍ଧ କଲା। ତାହା ଶ୍ରୀକୃଷ୍ଣଙ୍କ ପାଦକୁ ଲାଗିଲା। ଏହାପରେ ପ୍ରଭୁଙ୍କର ମୃତ୍ୟୁ ଘଟିଲା। ସେ ଦେବଲୋକ ପଦାର୍ପଣ କରିଥିଲେ। ହେ ଲୀଳାମୟ, ଏ କି ପ୍ରକାର ଲୀଳା କଲ ପ୍ରଭୁ? ନିଜ ପ୍ରତି ଏତେ ନିଷ୍ଠୁର ଅନ୍ୟାୟ କିପରି କରିପାରିଲ? ହେ କରୁଣାମୟ ଦୟାବତାର, ଜରାଶବର ପ୍ରତି ଏତେ କରୁଣା କିପରି ଢାଳିଦେଲ ପ୍ରଭୁ? ଜଗତ ରକ୍ଷାକାରୀ ପ୍ରାଣକର୍ତ୍ତା, କାହିଁକି ଏପରି କଲ ପ୍ରଭୁ? ସେ ଏକ ପ୍ରଶ୍ନବାଚୀ। ସବୁ ତୁମର ଇଚ୍ଛା ପ୍ରଭୁ। ଭାରତର କୋଟି କୋଟି ଭକ୍ତଙ୍କ ହୃଦୟକୁ ତୁମର ଯନ୍ତ୍ରଣାଦାୟକ ମୃତ୍ୟୁ ଆଜି ବି ବିଦୀର୍ଣ୍ଣ କରେ ପ୍ରଭୁ। ତୁମ ପାଦ ତଳେ ଲୁହଭରା କୋଟି ପ୍ରଣାମ ଦୟାମୟ। ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଦ୍ୱାରିକା ନଗରୀ ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲା। ଶ୍ରୀକୃଷ୍ଣଙ୍କ ସହ ଯଦୁବଂଶ ଓ ପ୍ରିୟ ଦ୍ୱାରିକା ଧ୍ୱଂସ ଓ ଶ୍ରୀହୀନ ହୋଇଯାଇଥିଲା। ଏବେ ଚାଲନ୍ତୁ ଜାଣିବା ଦ୍ୱାରିକା ନଗରୀର ରହସ୍ୟ। 1983 ମସିହାର କଥା। ଗୁଜରାଟର ଡବାରୀ ଗାଁରୁ ଏକ ଆର୍କିଓଲୋଜିଷ୍ଟ ଦଳ ସମୁଦ୍ର ଗର୍ଭକୁ ଯାଇଥିଲେ। 130 ଫୁଟ ଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପାଣି ଭିତରେ ଏକ ସୁନ୍ଦର ଭବ୍ୟ ନଗରୀ, ଉଚ୍ଚ ଉଚ୍ଚ ପ୍ରାଚୀର, ବଡ଼ ବଡ଼ ଦ୍ୱାର, ସୁନ୍ଦର ଚଉଡ଼ା ରାସ୍ତା ଓ ପଥରମାନଙ୍କର କଳା ସ୍ଥାପତ୍ୟ ସେମାନଙ୍କୁ ବିଚଳିତ କରିଦେଇଥିଲା। ପଥରକୁ ପରୀକ୍ଷା କଲା ପରେ ତାହା ମହାଭାରତ ସମୟର ବୋଲି ପ୍ରମାଣିତ ହେଲା ଓ ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କ ରାଜଧାନୀ ଦ୍ୱାରିକା ନଗରୀ ବୋଲି ଜଣା ପଡ଼ିଲା। ବର୍ତ୍ତମାନ ମଧ୍ୟ ଗବେଷଣା ଚାଲିଅଛି। ଏହାର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ ଗବେଷକମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି।